ଆଜି ହେଉଛି ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ। ଏହି ଦିନଟି ଏ ବର୍ଷ ପଡ଼ିଛି 12 ଫେବୃଆରୀ 2025ରେ। ତେଣୁ ଦିନଟିର ମୋ ସହିତ ଏବଂ ମୋ ଚରିତ୍ର ଅପରାଜିତା ସହିତ ଅନେକ ଏକତ୍ୱ ରହିଛି। ମୋର ଗଳ୍ପ ସଂକଳନ ନାୟିକାର ନାଁ ଅପରାଜିତାର ନାୟିକା ଅପରାଜିତାର ଆକାଡେମିକ୍ ଜନ୍ମଦିନ ହେଉଛି ଆଜିର ଦିନ। ତାହାର ଜନ୍ମ ତାରିଖ ହେଉଛି 12 ଫେବୃଆରୀ 1985 ମସିହା। ସେହିପରି ମୋର ଜନ୍ମଦିନ ହେଉଛି ଅଗିରା ପୂର୍ଣ୍ଣମୀ ବା ଅଗ୍ନି ଉତ୍ସବ ଦିନ। ତେଣୁ ଏହି ଦିନର ଗୁରୁତ୍ୱ ମୋ ପାଇଁ ଅନେକ ହୋଇପଡ଼ିଛି। ସେହିପରି ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ୱିକ୍ର ହକ୍ ଡେ। ଏହି ଦିନ ହେଉଛି ବିଶ୍ୱାସର ଦିନ, ଭରସାର ଦିନ, ଭଲ ପାଇବାର ଦିନ, ସମର୍ପଣର ଦିନ। ତେଣୁ ଆଜିର ଦିନଟି ମୋ ପାଇଁ ଏକ ସ୍ୱତନ୍ତ୍ର ଦିନ ଅଟେ। ତେଣୁ ଏହି ସ୍ୱତନ୍ତ୍ର ଦିନରେ ମୋର ଅନ୍ତରରୁ ମୋର ଗଳ୍ପ ନାୟିକା ଅପରାଜିତାକୁ ଜନ୍ମଦିନର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଅପରାଜିତା ଥିଲା ଠାକୁର ବିଶ୍ୱାସୀ। ସକାଳୁ ଆଣ୍ଠୁଆ ଗୋପାଳ ପୂଜା, ଭାଗବତ ପାଠ ଏବଂ ସନ୍ଧ୍ୟାରେ ଗୀତା ପାଠ ସହିତ ଜଗନ୍ନାଥଙ୍କ ପ୍ରାର୍ଥନାରେ ତା ଘରଟିକୁ ସେ ମନ୍ଦିର କରିଦେଇଥିଲା। ଘରଟି ହୋଇଯାଇଥିଲା ସ୍ୱର୍ଗୀୟ ପରିବେଶ। ସେ ଥିଲା ଆଧ୍ୟାତ୍ମିକତାର ଏକ ଉଦାହରଣ। ବୋଧହୁଏ ସେଇଥିପାଇଁ ଈଶ୍ୱର ତାକୁ ତାଙ୍କ ପାଖକୁ ଖୁବ୍ ଶୀଘ୍ର ନେଇଗଲେ। ଆଜିର ଏହି ସ୍ୱତନ୍ତ୍ର ଦିନରେ ମୋ ଅନ୍ତରରୁ ମୋର ସେହି ନାୟିକାକୁ ସ୍ୱତନ୍ତ୍ର ଦିନରେ ସ୍ୱତନ୍ତ୍ର ଶୁଭେଚ୍ଛା, ଜନ୍ମଦିନର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁଠି ଅଛୁ, ଯେମିତି ଅଛୁ, ଭଲରେ ଥା। ଈଶ୍ୱର କରନ୍ତୁ ଯାହା କଷ୍ଟ ପାଇଛୁ ସେ କଷ୍ଟ ସେତିକିରେ ରହିଯାଉ। ଯଦି ଈଶ୍ୱର ଚାହିଁବେ ତାହେଲେ ନାୟିକା ଅପରାଜିତା ସହିତ ମୋର ଆର ଜନ୍ମରେ ଭେଟ ହେବ। ଦଶହରା ଆସିଛି। ଅଭିଳାଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଅପରାଜିତାକୁ ନେଇ ଅଭିଳାଷ ବର୍ତ୍ତମାନ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛି। ଅପରାଜିତା ବି ଅଭିଳାଷର ସ୍ୱପ୍ନରେ ବିଭୋର ହୋଇଯାଇଛି। ଦଶହରା ଛୁଟିରେ ଅଭିଳାଷକୁ ଭେଟ କରିବାକୁ ଆସିଛି ଅପରାଜିତା। ହନୁମଞ୍ଚେଶ୍ୱର ମନ୍ଦିରରେ ଉଭୟଙ୍କୁ ଭେଟ କରିଛନ୍ତି। ଯେଉଁଠି ଅପରାଜିତା ଅଭିଳାଷକୁ କହିଛି, ମୁଁ ତୁମକୁ ଭଲ ପାଏ। ଭଲ ପାଇବାର ଶବ୍ଦ, ଆନ୍ତରିକତାର ଶବ୍ଦ, ସମର୍ପଣର ଶବ୍ଦ, ଯେଉଁ ଶବ୍ଦ ଦୁଇଟା ହୃଦୟକୁ ଗୋଟିଏ ହୃଦୟରେ ପରିଣତ କରେ। ଅଭିନବ ଅପରାଜିତାକୁ ଭଲ ପାଉଥିଲା ସତ, କିନ୍ତୁ ସେ ଜାଣିଛି ତାର ଅବସ୍ଥା କ'ଣ। ତେଣୁ ସେ ଟିକେ ପଛଘୁଞ୍ଚା ଦେଇଥିଲା। ତମେ ଉଚ୍ଚ ଶିକ୍ଷିତା, ପାଠ ପଢ଼ୁଛ, ଭଲ ଚାକିରିଟିଏ ପାଇବ, ଭଲ ମଣିଷ ହେବ, ତୁମକୁ ବରପାତ୍ରର ଅଭାବ ରହିବନି, ଯୋଗ୍ୟ ପାତ୍ରର ଅଭାବ ରହିବନି। ପ୍ରାଇଭେଟ୍ ଅନୁଷ୍ଠାନରେ ବିନା ବେତନରେ ଭୋଗୁଥିବା ଗୋଟେ କର୍ମଚାରୀକୁ ବିବାହ କରି ତୁମ ଜୀବନଟା ତୁମ ନଷ୍ଟ କରିବ କାହିଁକି? କିନ୍ତୁ ଅପରାଜିତାର ସେ ଗୋଟିଏ ଉତ୍ତର, ମୁଁ ତୁମକୁ ଭଲ ପାଏ, ତୁମକୁ ହିଁ ଭଲ ପାଏ, ତୁମ ପଇସାକୁ ନୁହେଁ, ଅନ୍ୟ କିଛି ନୁହେଁ। ତେଣୁ ମୁଁ ଚାହୁଁଛି ତୁମ ସହିତ ସାରା ଜୀବନ ଏମିତି ବାନ୍ଧି ହୋଇ ରହିବାକୁ। ଆଶା କରୁଛି ତୁମେ ବି ନିଶ୍ଚିତ ଚାହିଁଥିବ। ଅଭିଳାଷ କେବଳ ଚାହିଁ ରହିଥାଏ ଅପରାଜିତାର ମୁହଁକୁ ଆଉ ଚିନ୍ତା କରୁଥାଏ